ସୁଇସାଇଡାଲ ପଏଣ୍ଟ ପାଲଟିଛି ସମ୍ବଲପୁରର ଚାଉରାପୁର ବ୍ରିଜ୍। ଆଜି ବି ଜଣେ ଯୁବତୀ ପୋଲ ଉପରୁ ଡେଇଁ ନିଖୋଜ। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ମଙ୍ଗଳବାର ସମାନ ସ୍ଥାନରୁ ପାଣିକୁ ଡେଇଁ ପଡ଼ିବା ପରେ ଉଦ୍ଧାର ହୋଇଥିଲେ ଜଣେ ଯୁବତୀ। ନିର୍ବାଚିତ ଜନପ୍ରତିନିଧି ନଥିବାରୁ ମୌଳିକ ସୁବିଧାରୁ ବଞ୍ଚିତ ପୁରୀ ପୌର ଅଞ୍ଚଳବାସୀ। ପୌର ଅଧିକାରୀଙ୍କୁ ଭେଟିଲେ ପୂର୍ବତନ କାଉନସିଲର। ରାସ୍ତାଘାଟ, ପିଇବା ପାଣି, ପରିମଳ, ଡ୍ରେନେଜ୍ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି। ଭଦ୍ରକରେ ଚଳିତ ବର୍ଷ ଧୁମ୍ଧାମ୍ରେ ପାଳନ ହେବ ଗଣେଶ ପୂଜା। ମୂର୍ତ୍ତି କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ମଣ୍ଡପରେ ମାସେ ପୂଜା ପାଇବେ ବୁଢ଼ା ଗଣେଶ। ରାଜ୍ୟ ବାହାରୁ ବି ଆସନ୍ତି ମାନସିକ। ଦିନ କେଇଟା ପରେ ନୂଆଖାଇ ଚଳଚଞ୍ଚଳ। ପଶ୍ଚିମ ଓଡ଼ିଶାର ଗାଁଠୁ ସହର, ଗାଁରେ ଏବେ ବି ବଞ୍ଚିଛି ତିହାର ପରମ୍ପରା। ପର୍ବ ପାଳନ ପାଇଁ ଗରିବଙ୍କୁ ଡାଲି, ଚାଉଳ, ପନିପରିବା ଆଦି ସହାୟତା କରନ୍ତି ପିଲାମାନେ।